ବହୁଛି ରାଜଧାନୀର ରାସ୍ତା, ବହୁଛି ଅସନ୍ତୋଷର ହାୱା। ବିଧାନସଭା ଆଗରେ ଦାବି ପୂରଣ ପାଇଁ ବିଭିନ୍ନ ସଂଗଠନର ହଲ୍ଲାବୋଲ। କିଏ ନ୍ୟାୟ ପାଇଁ କରୁଛି ଲଢ଼େଇ ତ କିଏ ହକ୍ ପାଇଁ କରୁଛି ହୋ ହାଲ୍ଲା। ଶିକ୍ଷକ, ଡାକ୍ତର, ଆଶାକର୍ମୀ, ଗାଁ ସାଥୀଙ୍କ ଆନ୍ଦୋଳନରେ କମ୍ପୁଛି ରାଜଧାନୀ। କାହାକୁ କଥା ଦେଇ ଠକି ଦେଇଛନ୍ତି ସରକାର ତ କାହା ଦାବିକୁ କରୁନାହାନ୍ତି ଖାତିରେ। କାହିଁକି ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ନାହିଁ, ଆଶାକର୍ମୀଙ୍କୁ କିଏ କଲା ନିରାଶା? ସବୁଥିରେ ଖାଲି କହୁଛନ୍ତି ଆମେ କରିବୁ, ଆମେ କରିବୁ, ଆମକୁ କରିବୁ, ଖାଲି କହିକି ଆମକୁ ଭଣ୍ଡାଇକି ଛାଡ଼ି ଦେଉଛନ୍ତି। 50 ଟଙ୍କା 25 ଟଙ୍କା ଭିକ ମାଗିଲା ଭଳିଆ ଦେଉଛନ୍ତି, କାମ ଦିନକୁ ଦିନ ବଢ଼ାଉଛନ୍ତି। କାହିଁକି ରାସ୍ତାରେ ଗୁରୁ, କାହିଁକି ଗାଁ ସାଥିର ହାତ ଛାଡ଼ିଲେ ସରକାର? ଆମର ପ୍ରୋତ୍ସାହନ ଭିତ୍ତିକ ଦାବି ତ ପୂରଣ ହେବା ଦୂରରେ କଥା, ଆମ ପାଇଁ ଯେଉଁ ପ୍ରମୁଖ ଗାଇଡ଼ଲାଇନ୍ ଗୁଡ଼ିକ ଥିଲା ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେଉନାହିଁ। ହକ୍ ମାଗିବାକୁ ବିଧାନସଭା ମୁହାଁ ଆଶାକର୍ମୀ, ବାଟ ଉଗାଳିଲା ପୋଲିସ। ଆଶାକର୍ମୀଙ୍କ ଅଭିଯୋଗ, ସରକାର କୋଭିଡ ବେଳେ କାମରେ ଲଗାଇଲେ ଆଉ ତାପରେ କଥା ଦେଇ ଠକିଦେଲେ। 20 ଦଫା ଦାବିରେ ଆଜି ବିଧାନସଭା ଆଗରେ ଏମିତି ଢଙ୍ଗରେ ଗର୍ଜିଥିଲେ 5000ରୁ ଅଧିକ ଆଶାକର୍ମୀ। 5D ସଚିବ ଗାଁ ଗାଁ ବୁଲୁଛନ୍ତି, ତାଙ୍କର ସୁବିଧା ପାଇଁ ସେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବୁଲୁଛନ୍ତି। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେତେବେଳେ ସଚିବ ଗଲେ, ଆମେ ଯେତେବେଳେ ସଚିବଙ୍କୁ କହିଲୁ ଆଶାକର୍ମୀ ଆମେ, ସେ ଆମ କଥା ଶୁଣିଲେ ନାହିଁ, ବରଂ SHG ଗ୍ରୁପର ମାଆମାନଙ୍କ ଉପରେ ଫୁଲମାଳ ପକାଇ ତାଙ୍କୁ ସ୍କୁଟି ଦେବେ, ତାଙ୍କୁ 6000 ଟଙ୍କା ଦରମା ଦେବେ, ତାଙ୍କୁ 2000 ଟଙ୍କା ଇସି ମେମ୍ବରକୁ ଦେବେ, ସେ ପ୍ରସ୍ଥାନ କରିକି ଆଇଲେ, କିନ୍ତୁ ଆମ କଥା ଶୁଣିଲେ ନାହିଁ। ଆମକୁ ସ୍ଥାୟୀତ୍ୱ ନିଯୁକ୍ତି ନ କରିଲା ପରେ ଆମେ 18 ବର୍ଷ ହେଲା ଖଟିଲାଣୁ, ଆମେ କ'ଣ ଆମର ଆଉ ବୟସ ଅଛି? ଆମେ ଆଉ 18 ବର୍ଷ ଆଉ ଖଟିବାର ପାୱାର ଆମର ଅଛି? ଆମକୁ ଲାଷ୍ଟକୁ ଥାଇକିରି କହୁଛି ତମେ ନହେଲେ ବାହାରି ଯା, କ'ଣ ପାଇଁ ଆମେ ବାହାରି ଯିବୁ 18 ବର୍ଷ ଖଟିକିରି? ସରକାରଙ୍କ ପ୍ରତାରଣା ବିରୋଧରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ, ପାଟିରେ କୁଟା ଦେଇ ଅଧିଆ ପଡ଼ି ପ୍ରତିବାଦ କରିଛନ୍ତି ଗାଁ ସାଥୀ। ଏମାନଙ୍କ ଅଭିଯୋଗ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ପ୍ରୋତ୍ସାହନ ରାଶିକୁ 10000 କରିବା ସହ ସରକାର ପଞ୍ଚାୟତକୁ ପଠାଉଥିବା ନିର୍ଦ୍ଦେଶକୁ ପାଳନ କରିବା ଦାବିରେ ଆନ୍ଦୋଳନ କରୁଛନ୍ତି ଗାଁ ସାଥୀ। ଏପଟେ ଖରା ବର୍ଷାକୁ ଖାତିର ନ କରି ରାଜ୍ୟର 7ଟି ଆୟୁଷ ମହାବିଦ୍ୟାଳୟ ଛାତ୍ରଛାତ୍ରୀ PMGରେ କରୁଛନ୍ତି ଆନ୍ଦୋଳନ। 21 ବର୍ଷ ଧରି ନିଯୁକ୍ତି ବନ୍ଦର ପ୍ରତିବାଦ କରୁଛନ୍ତି ଆୟୁଷ ଡାକ୍ତର ଛାତ୍ରଛାତ୍ରୀ। 2-2 ଥର ସ୍ପଷ୍ଟ ପ୍ରତିଶ୍ରୁତି ଥିଲା, କେବଳ କଥା ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନଲେଜରେ ବା ଜ୍ଞାତ ସାରରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଏ ଦାବିକୁ ପୂରଣ କରିବୁ, କିନ୍ତୁ ଆଜି ସେ କଥାକୁ 2 ବର୍ଷ ପୂରିଯାଇଛି। ଗାଁ ସାଥୀମାନେ ବର୍ଷାଧିକ କାଳ କାମ କରିକି ମଧ୍ୟ ତାଙ୍କ ପ୍ରାପ୍ୟ ପାଉନାହାନ୍ତି, ଅନଲାଇନ୍ ହେଉନାହିଁ, ଭେଣ୍ଡରକୁ ଦିଆଯାଉଛି ଯେଉଁଟା କଣ୍ଟ୍ରାକ୍ଟ, ସେମାନେ ନେଇକି ମଧ୍ୟ ଚଳୁ କରିଦେଉଛନ୍ତି। ଏଇଭଳି ଭାବରେ ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ଏ 2 ବର୍ଷ ଧରି ଆମେ ପାଳନ କଷ୍ଟ ପାଇଲୁଣି। 21 ବର୍ଷ ହେଲାଣି ସରକାର ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ କରିନାହାନ୍ତି। ଆମର ଡିମାଣ୍ଡରେ ଆମେ ବାରମ୍ବାର କହିଛୁ, ଆମର ଯେହେତୁ 21 ବର୍ଷ ହେଲାଣି ନୂଆ ପୋଷ୍ଟ କ୍ରିଏଟ୍ ହେଇନି, ଆମକୁ ତୁରନ୍ତ 500 MO 500 HMO ପୋଷ୍ଟ କାଢ଼ନ୍ତୁ। ସରକାର ଆମକୁ ସବୁବେଳେ ଏଇଟା କହି ଆସୁଛନ୍ତି କି ପାଣ୍ଠି ନାହିଁ, ଏବେ ଜଷ୍ଟ ଅତିରିକ୍ତ ବଜେଟ୍ ସେସନ୍ ଗଲା, ସରକାର ତ ସବୁ ସିଷ୍ଟମ୍ ପାଇଁ ପାଣ୍ଠି ଦେଇକି ସବୁ କିଛି କଲେ, ପୁଣି ଆମକୁ ଏତେ ଅବହେଳା, ସେଇଟା ହିଁ ଆମର ରିଜନ୍ କି ଗୋଟେ ଆୟୁଷ ଡାକ୍ତର ବାଧ୍ୟ ହେଲା ଆଜି ରାଜରାସ୍ତାରେ ବସିବା ପାଇଁ। ରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ। 21 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଶିକ୍ଷକ। ପୂର୍ବରୁ ସରକାର ଏମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି କଥା ରଖିନଥିବା ପ୍ରତିବାଦରେ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଗୁରୁ। ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ଲାଗୁ କରିବାକୁ ଦାବି କରୁଛନ୍ତି ଗୁରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଏଇ ଭାବୁଛନ୍ତି ପୂର୍ଣ୍ଣ ଅନୁଦାନ ମାନେ କେବଳ ଦରମା, ସେଥିରେ ଚାକିରି ସତ୍ତାବଳୀ ରହିବନି, ସେଥିରେ ପେନ୍ସନ୍ର ବ୍ୟବସ୍ଥା ରହିବନି? ଯିଏ ବିଧାନସଭା ଭିତରକୁ ଥରେ ପଶୁଛି ତାର ଗୋଟେ ପେନ୍ସନ୍, ଯିଏ ରାଜ୍ୟସଭାକୁ ଯାଉଛି ପୁଣି ଗୋଟେ ପେନ୍ସନ୍, ଯିଏ ଲୋକସଭାକୁ ଯାଉଛି ଆଉ ଗୋଟେ ପେନ୍ସନ୍, ଅର୍ଥାତ୍ ଜଣେ ମଣିଷଟି 3ଟି ପେନ୍ସନ୍ ପାଉଛି, ଆଉ ଏ 30-40 ହଜାର ଶିକ୍ଷକ ଯେଉଁମାନେ ଟଙ୍କାଟିଏ ଦରମା ପାଆନ୍ତିନି 25 ବର୍ଷ ଧରିକି ଖଟୁଛି, ସିଏ ବିନା ଦରମାରେ ଖଟୁଛି। ବିଧାନସଭା ଆଗରେ ବିଭିନ୍ନ ସଂଗଠନର ପ୍ରତିବାଦ ଓ ଅସନ୍ତୋଷ ହିଁ ସୂଚାଉଛି କିଭଳି ସବୁ ବର୍ଗର କର୍ମଚାରୀଙ୍କୁ ହତାଦର କରୁଛନ୍ତି ସରକାର। ତେବେ ପ୍ରଶ୍ନ, କାହିଁକି କଥା ଦେଇ ପ୍ରତାରଣା କରୁଛନ୍ତି ସରକାର? କାହିଁକି ଦାବି ପୂରଣ ପାଇଁ ବାରମ୍ବାର ଆନ୍ଦୋଳନର ରାସ୍ତା ବାଛୁଛନ୍ତି ବିଭିନ୍ନ ବର୍ଗର କର୍ମଚାରୀ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁମନ୍ତ ଓ ଉମେଶଙ୍କ ସହ ସତରୂପା ସାମନ୍ତରାୟ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।